ଦେଖନ୍ତୁ ସୁଶ୍ରୀ, ଯଦି କହିବା ତେବେ ମହାନଦୀରେ ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ଏବେ ବି ଅନେକ 8ର ବିଭିନ୍ନ ରାସ୍ତା ଉପରେ ଏବେ ବି 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଦେଖ ମୁଁ ମୋ କ୍ୟାମେରା ପଛକୁ ଅନତ କରି ଦେଖେବେ, ଆମେ ବର୍ତ୍ତମାନ ଅଛୁ ଯୋଉ ରହିଛି ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି ଘଣ୍ଟିକାଲ ଯୋଉ ଗଡା ରହିଛି ତା ଉପରେ ରହିଛି। ଏବେ ବି ମଧ୍ୟ ଘଣ୍ଟିକାଲ ଗଡା ଉପରେ ପାଖାପାଖି 4ରୁ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହା ଯୋଉଥିପାଇଁ କି ଟୋଟାଲ ଯାତାୟାତ ଠପ୍ ହୋଇଛି। ଏବଂ ଦେଖୁଥିବେ ଯୋଉଭଳି ଭାବେ ଯୋଉ ଚାଷ ଜମି ରହିଛି ରାସ୍ତାର ଦୁଇ ସାଇଡ୍ ଯୋଉ ଚାଷ ଜମି ରହିଛି, ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇ ରହିଛି। କାରଣ ଏବେ ବି ମଧ୍ୟ ଚାଷ ଜମି ଉପରେ 8ରୁ 10 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଦେଖିବା ଯୋଉ ରହିଛି ମହାନଦୀକୁ ସଂଯୋଗ କରୁଥିବା ସାପୁଆ ନଦୀରେ ଯୋଉ ରମ୍ପା ଘାଇ ରହିଛି, ରମ୍ପା ଠାରେ 20 ଫୁଟର ଘାଇ ସୃଷ୍ଟି ହେବା ଦ୍ୱାରା ଏଇଠାରେ ପାଣି ଜମି ରହିଛି ଏବଂ ଏଇ ପାଣି ମଧ୍ୟ 7ରୁ 8 ଦିନ ଜମି ରହିବା ପାଇଁ ରହିବ ବୋଲି ଯାହା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ତେବେ ଆମ ସହିତ କିଛି ସ୍ଥାନୀୟ ଚାଷୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବା ଭାଇ କଣ କଣ ଚାଷ ହଉଥିଲା ଏଇ ଅଞ୍ଚଳରେ? ଚାଷ ହଉଥିଲା, ବହୁତ ବହୁତ କ୍ଷତି ହେଇଛି ଆମର ଏଠି। ଭେଣ୍ଡି ଚାଷ ହେଇଛି, ବାଇଗଣ ହେଇଛି, କାକୁଡ଼ି ହେଇଛି, କଲରା ହେଇଛି, ବୋଦି ହେଇଛି, ଧାନ ଫସଲ ବି ବହୁତ ହେକ୍ଟର ହେକ୍ଟର ଚାଷ ଜମି ହେଇଛି। ଏ ରମ୍ପା ବନ୍ଧରେ ଘାଇ ହବା ସେତୁ ଏ ଆମର ଯୋଉ ନିଧିପୁର ଗଡ଼ା, ଏ ନିଧିପୁର ଗଡ଼ାରେ 4ରୁ 5 ଫୁଟର ପାଣି ବର୍ତ୍ତମାନ କମିବାର ନାଁ ଧରୁନି। ଯେହେତୁ ମହାନଦୀରେ ପାଣି କମିଲେ ବି ରମ୍ପା ଘାଇ 20 ଫୁଟ ଗଭୀର ଘାଇ ହେଇଯାଇଛି, ସେ ଘାଇର ପାଣି ଯଥାଶୀଘ୍ର କମିବନି। ତେଣୁକରି ଆମ ଯୋଉ ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବର୍ତ୍ତମାନ ବୁଡ଼ିକି ଅଛି। ଆମେ ଯାଉଛୁ କିଛି ଦେଖିବାକୁ, କିଛି ଭାଇମାନେ ଅଛନ୍ତି ତାଙ୍କ ସହିତ ଯାଉଛୁ କିଛି ବିଲକୁ ଦେଖିବାକୁ କଣ ଅଛି ନ ଅଛି। ଚାଷୀ କୂଳ ତ ସଦାବେଳେ ହତାଶ, ସରକାର କଣ ବୁଝୁଛନ୍ତି ଆମ କଥା? ଶୁଣୁଥିଲେ ଚାଷୀଙ୍କ ସହିତ କହିବା ଯୋଉ ଧାନ ଫସଲ କଥା, ସମ୍ପୂର୍ଣ୍ଣ ବର୍ତ୍ତମାନ ରୁଆ ପୋତା ସମୟ ଚାଲିଥାଏ, ଧାନ ବୁଡ଼ି ଗଲେ କିଛି କ୍ଷତି ହବନି ଧାନର? ଧାନ ପୁରା ବର୍ତ୍ତମାନ 2-4 ଦିନ ହେଲା ଧାନ ରୁଆ ପୋତା ହେଇଛି। ଦେଖୁଛନ୍ତି କି ଧାନ ଫସଲ ନଷ୍ଟ ହୋଇଛି, ଚାଷ ଜମି ପ୍ରଭାବିତ ହୋଇଛି, ଏଥିସହିତ ଛାଡ଼ିଲା ପରେ ବନ୍ୟାଜଳ ଏସବୁର କ୍ଷୟକ୍ଷତି ଆକଳନ କରାଯିବ। ଏବଂ ଯେହେତୁ 4ରୁ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି, ପୋଲ ଉପରେ ଘାଇ ସୃଷ୍ଟି ହୋଇଛି, ମହାନଦୀରୁ ପାଣି କମିଲେ ହିଁ ଘାଇରୁ ପାଣି କମିବ ଏବଂ ଲୋକମାନେ ଯାତାୟତ କରିପାରିବେ ସେ ଅଞ୍ଚଳକୁ, ଇଏ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଥିଲା। କିନ୍ତୁ ହେକ୍ଟର ହେକ୍ଟର ଚାଷ ଜମି ବନ୍ୟାଜଳ ଦ୍ୱାରା ପ୍ରଭାବିତ ହୋଇଛି।